ତମେ ସେ କଥା ଆମକୁ ଛାଡ଼ ତମେ ସେ କଥା ଆମକୁ ଛାଡ଼ ଭାଇ ଟିକେ ସ୍ମାଇଲ୍ ସ୍ମାଇଲ୍। ଏବେ ଖାଇବା ସରିଗଲା ଆସିକି ଶୋଇବା। ଏବେ ରାତି ତ ବହୁତ ହେଲାଣି, 11:30 ପାଖାପାଖି ହେଇଗଲାଣି। ସମସ୍ତଙ୍କୁ ଗୁଡ୍ ନାଇଟ୍। ଓକେ, ଚାଲନ୍ତୁ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।